ଭାରତରେ ଚା'କୁ ନେଇ ପ୍ରାୟତଃ ସମସ୍ତ ଲୋକଙ୍କ ଭାବନା ଏକାଭଳି ହୋଇଥାଏ। ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନଙ୍କର ଦିନର ଆରମ୍ଭ ଚା'ରୁ ହିଁ କରିଥାନ୍ତି। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ପୁରା ଦିନରେ 3-4 କପ୍ କିମ୍ବା ତା'ଠାରୁ ଅଧିକ ଚା' ପିଅନ୍ତି। ହେଲେ ଅନେକ ଅନୁସନ୍ଧାନରେ ପ୍ରମାଣିତ ହୋଇଛି ଯେ ଅଧିକ ଚା' ପିଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଏହା ବ୍ୟତୀତ ଶରୀରରେ ଆହୁରି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଆମମାନଙ୍କର ମଧ୍ୟରେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଚା' ଥରେ ତିଆରି କରିଦିଅନ୍ତି ଓ ତାକୁ ବାରମ୍ବାର ଗରମ କରି ପିଇଥାନ୍ତି। ତେବେ ଜାଣନ୍ତୁ ଥଣ୍ଡା ଚା' ଗରମ କରି ପିଇବା ଦ୍ୱାରା ଶରୀରରେ କ'ଣ କ୍ଷତି ହୋଇଥାଏ। ସୂଚନା ମୁତାବକ ଚା' ତିଆରି କରିବାର 15-20 ମିନିଟ୍ ମଧ୍ୟରେ ତାକୁ ଗରମ କରି ଆଉ ଥରେ ପିଇପାରିବେ। ଏହାଦ୍ୱାରା ଶରୀରରେ କୌଣସି ପ୍ରକାରର କ୍ଷତି ହେବ ନାହିଁ। ହେଲେ ଅନ୍ୟ ରିପୋର୍ଟ ଅନୁସାରେ ତୁରନ୍ତ ଚା' ତିଆରି କରି ପିଇବାଟା ଠିକ୍ ଅଟେ, କିନ୍ତୁ ବେଳେବେଳେ ଆଉ ଥରେ ଚା' ଗରମ କରି ପିଇପାରିବେ। ହେଲେ ସବୁଦିନ ଏପରି କରିବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ବାସ୍ତବରେ ଚା'କୁ ବାରମ୍ବାର ଗରମ କରିବା ଫଳରେ ଚା'ର ସୁଗନ୍ଧ ଓ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ ମୁତାବକ ଚା' ତିଆରି କରିବାର 4 ଘଣ୍ଟା ପରେ ଏହାକୁ ଭୁଲରେ ବି ଆଉ ଥରେ ଗରମ କରି ପିଇବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ନୁହେଁ। ଚା' ବନାଇ ଅଧିକ ସମୟ ରଖିଲେ ସେଥିରେ ବ୍ୟାକ୍ଟେରିଆ ବ୍ୟାପିବାକୁ ଲାଗିଥାଏ। ପ୍ରାୟ 1-2 ଘଣ୍ଟା ମଧ୍ୟରେ ସେଥିରେ ବ୍ୟାକ୍ଟେରିଆ ବ୍ୟାପି ଯାଇଥାନ୍ତି। ଏହା ବ୍ୟତୀତ କ୍ଷୀର ଚା' ତ କେବେ ଆଉ ଥରେ ଗରମ କରି ପିଅନ୍ତୁ ନାହିଁ, କାରଣ କ୍ଷୀର ଚା'ରେ ବହୁତ ଶୀଘ୍ର ବ୍ୟାକ୍ଟେରିଆ ବ୍ୟାପିଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ଷୀର ଚା' ପିଇବା ପାଇଁ ପସନ୍ଦ କରନ୍ତି। କ୍ଷୀର ଚା'ରେ ଚିନି ପଡ଼ିଥିବା ଯୋଗୁଁ ସେଥିରେ ବହୁତ ଶୀଘ୍ର ବ୍ୟାକ୍ଟେରିଆ ବ୍ୟାପିଯାଏ। କ୍ଷୀର ଚା' ଶୀଘ୍ର ଥଣ୍ଡା ହୋଇଯାଏ ଓ ଖରାପ ମଧ୍ୟ ହୋଇଯାଏ। ଅନ୍ୟ ଋତୁ ତୁଳନାରେ ଗରମ ଦିନରେ ଚା' ଅଧିକ ଶୀଘ୍ର ଖରାପ ହୋଇଯାଏ। ସେଥିପାଇଁ ଥଣ୍ଡା ଚା' ଗରମ କରି ପିଇବା ଦ୍ୱାରା ଶରୀରରେ ଅନେକ ପ୍ରକାରର କ୍ଷତି ହୋଇଥାଏ। ଥଣ୍ଡା ଚା' ଆଉ ଥରେ ଗରମ କରିବା ଦ୍ୱାରା ଏହା ବିଷରେ ପରିଣତ ହୋଇଯାଏ। ଏହାଦ୍ୱାରା ଶରୀରରେ ଅନେକ ପ୍ରକାରର କ୍ଷତି ହୋଇଥାଏ, ଯେପରିକି ବାନ୍ତି ହେବା, ଗ୍ୟାସ ଭଳି ସମସ୍ୟା ହୋଇପାରେ। ଏଥିପାଇଁ ଧ୍ୟାନ ରଖିବା ଜରୁରୀ ଯେ ଚା' ତୁରନ୍ତ ତିଆରି କରି ପିଇବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ହୋଇଥାଏ।